ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ପୁଣି ଥରେ ଏଭଳି ଅଘଟଣ ଘଟିଯାଇଛି ଯାହାକୁ ନେଇ ସାରା ରାଜ୍ୟ ବର୍ତ୍ତମାନ ଚିନ୍ତାରେ ଅଛି। ଆପଣମାନେ ଜାଣିଛନ୍ତି କରୋନା ପାଇଁ ଯେଉଁଦିନ ଭାରତ ଲକଡାଉନ୍ ଘୋଷଣା କରାଯାଇଥିଲା ସେହିଦିନ ଭଗବାନଙ୍କ ଶ୍ରୀ ପତିତ ପାବନ ବାନାଟି ଗଣ୍ଠି ପଡ଼ିଯାଇଥିଲା। ଏହାପରେ ପୁଣି ଥରେ ଭଗବାନ ଜଗନ୍ନାଥଙ୍କର ପତିତ ପାବନ ବାନାରେ ନିଆଁ ଲାଗିଯାଇଥିଲା, ଯାହା ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓଟି ଭାଇରାଲ ହେବାକୁ ଲାଗିଥିଲା। ତେବେ ଦର୍ଶକ ବନ୍ଧୁ, ଲକଡାଉନ୍ ପାଇଁ ଭଗବାନ ରତ୍ନ ସିଂହାସନରେ ଏକୁଟିଆ ବସିଛନ୍ତି। ଭଗବାନଙ୍କୁ କୌଣସି ଭକ୍ତ ଦର୍ଶନ କରିପାରୁନାହାନ୍ତି। ତେବେ ଆଜି ପୁଣି ଥରେ ଏଭଳି ଏକ ଅଘଟଣ ଘଟିଯାଇଛି, ଭଗବାନଙ୍କର ପତିତ ପାବନ ବାନାଟି ଆଜି ପୁଣି ଥରେ ଚିରି ଯାଇଛି, ଯାହା କୌଣସି ସତର୍କ ସୂଚନା ଦେବାରେ ବାରମ୍ବାର ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ସାତ ଦିନ ମଧ୍ୟରେ ଏଭଳି ତିନି ଥର ଅଘଟଣ ଘଟିଯାଇଛି, ଯାହାକୁ ନେଇ ବର୍ତ୍ତମାନ ଏକ ସମସ୍ୟା ସୃଷ୍ଟି ହୋଇଛି। ଭଗବାନ ଜଗନ୍ନାଥ ଆମମାନଙ୍କୁ କ'ଣ ସୂଚନା ଦେବା ପାଇଁ ଚାହୁଁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ଅଘଟଣକୁ ନେଇ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରର ଚୁନର ସେବକମାନଙ୍କୁ ପଚରାଯାଇଥିଲା, ସେମାନଙ୍କର କହିବା କଥା ହେଉଛି କି ଏହା ଏକ ସାଧାରଣ ସ୍ୱାଭାବିକ ଘଟଣା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ବାରମ୍ବାର ଅଘଟଣ ଘଟିବାର କାରଣ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବେ ଆପଣଙ୍କର ମୂଲ୍ୟବାନ ମତାମତ ଦେଇ ଆମକୁ ଏହି ଭିଡ଼ିଓରେ ଜଣାନ୍ତୁ, ଏବଂ ଏହି ଭିଡ଼ିଓଟି ଆପଣ ଆପଣଙ୍କ ଫ୍ରେଣ୍ଡ ସହ ନିଶ୍ଚିନ୍ତ ଭାବେ ସେୟାର କରିବା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।